ହାଇ ପିଲାମାନେ, ତ ସାମ୍ସ ଫାଇନାଲି 2026 ବି ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ର ସ୍କୋର୍ କାର୍ଡ଼ ରିଲିଜ୍ କରିଦେଇଛି। ତ ଏବେ ବହୁତ ପିଲାଙ୍କ ମନରେ ପ୍ରଶ୍ନ କି କେଉଁମାନେ ଅବଜେକ୍ସନ୍ ରେଜ୍ କରିବେ ଆଉ କେଉଁମାନେ ଅବଜେକ୍ସନ୍ ରେଜ୍ କରିବେନି, ଆଉ କେମିତି କ'ଣ ଅବଜେକ୍ସନ୍ ରେଜ୍ କରିବେ। ତ ଏଇ ତ ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ଯଦି ତୁମେମାନେ ସ୍କୋର୍ କାର୍ଡ଼କୁ ତୁମର ଦେଖିନ, ତ କେମିତି କ'ଣ ଦେଖିବ ତା ଷ୍ଟେପ୍ ବି ମୁଁ କହିଦେଉଛି। ତ ଏଠି ତୁମେ ସାମ୍ସ ସାଇଟ୍କୁ ଯାଇକି ତୁମର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇକି ତୁମେ ତୁମର ୟୁଜର୍ I D ଆଉ ପାସୱାର୍ଡ଼ ଦେଇକି ତୁମେ ତୁମର ସ୍କୋର୍ କାର୍ଡ଼କୁ ଦେଖିପାରିବ। ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଉ ଏଇଠି ତୁମର ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଏଠି କ୍ୟାପଚା ଦେଇକି ତୁମେ ତୁମର ସ୍କୋର୍ କାର୍ଡ଼କୁ ଦେଖିପାରିବ। ତ ସ୍କୋର୍ କାର୍ଡ଼ ଦେଖିଲେ ସାରିବା ପରେ ତୁମେ ଯେତେବେଳେ ଏକ୍ଜାମ୍ ଦେଇକି ଆସିଲା ପରେ ତୁମକୁ ଯେଉଁ ଗୋଟେ ଓଏମ୍ଆର୍ ସିଟ୍ ଗୋଟେ ଦିଆହେଇଥିବ, ଆଉ ଯେତେବେଳେ ସାମ୍ସ ଅଫିସିଆଲି ତା'ର ଫାଇନାଲ୍ ଆନ୍ସର୍ କି ରିଲିଜ୍ କଲା, ତ ସେତେବେଳେ ତୁମେ ତୁମର ଓଏମ୍ଆର୍ ସିଟ୍ ଆଉ ଆନ୍ସର୍ କି ମିଳେଇଥିବ, ଯେଉଁ ଯେଉଁ ମାର୍କଟା ତୁମେ ବାହାରିଥିବ, ତ ସେଇ ମାର୍କଟା ଯଦି ଏବେ ଯେଉଁ ସାମ୍ସ ରିଲିଜ୍ କଲା ସ୍କୋର୍ କାର୍ଡ଼ ଯଦି ସେଇଟା ସମାନ ରହୁଛି, ତ ତାହେଲେ ତୁମର ଅବଜେକ୍ସନ୍ ରେଜ୍ କରିବା ଦରକାର ନାହିଁ। ଯଦି ସେଇ ମାର୍କରେ ମିସମ୍ୟାଚ୍ ରହୁଛି, ତ ତାହେଲେ ତୁମେ ଅବଜେକ୍ସନ୍ ରେଜ୍ କର। ଆଉ ଅବଜେକ୍ସନ୍ କେମିତି କ'ଣ ରେଜ୍ କରିବ? ତ ଏଇଠୁ ଯେତେବେଳେ ତୁମେ ଲଗ୍ଇନ୍ କରିକି ତୁମର ଆଇଡ଼ିକୁ ଯିବ, ତ ସେଠି ଥିବ ତୁମର ନୋ your entrance result ବୋଲି ଗୋଟେ ଅଛି, ଉପରେ ରେଡ଼୍ରେ ଲେଖା ହେଇଥିବ। ତ ସେଇଟା ତୁମେ କ୍ଲିକ୍ କଲା ପରେ ତୁମର ସ୍କୋର୍ କାର୍ଡ଼ ଆସିବ। ତ ତା ତଳେ ଅଛି ଗୋଟେ ଡିକ୍ଲାରେସନ୍, ଯେଉଁଥିରେ କି ତୁମେ ତୁମର ଅବଜେକ୍ସନ୍ ରେଜ୍ କରିବା ପାଇଁ ଚାହୁଁଛ କି ନାହିଁ, ୟେସ୍ ଅର୍ ନୋରେ ଅଛି। ଯଦି ତୁମେ ଅବଜେକ୍ସନ୍ ରେଜ୍ କରିବା ପାଇଁ ଚାହୁଁଥିବ, ତାହେଲେ ୟେସ୍ ମାରିବ। ଆଉ ଯଦି ତୁମର କୌଣସି ପ୍ରକାର ମିସମ୍ୟାଚ୍ ହେଇନାହିଁ, ତ ସେମ୍ ହିଁ ମାର୍କ ଆସିଛି, ତ ତାହେଲେ ତୁମର ଅବଜେକ୍ସନ୍ କରିବା କିଛି ଦରକାର ନାହିଁ। ତ ସ୍କୋର୍ କାର୍ଡ଼ ତଳକୁ ଏମିତି ଗୋଟେ ଡିକ୍ଲାରେସନ୍ ଆସିବ, ଆଉ ଯେଉଁଥିରେ ଲେଖା ହେଇଛି କି ତୁମର do you wish to proceed with raising a concern? ଯଦି ତୁମର କୌଣସି ପ୍ରକାର ମିସମ୍ୟାଚ୍ ହେଇଛି, ତ ତାହେଲେ ତୁମେ ଏଠି "Yes, I wish to raise a concern" ବୋଲି କ୍ଲିକ୍ କରିପାରିବ। ଯଦି ତୁମର କୌଣସି ପ୍ରକାର ଅବଜେକ୍ସନ୍ ନାହିଁ, ତ ତାହେଲେ ତୁମେ ଏଠି "No, I do not wish to raise a concern" ବୋଲି ମାରିକି ସବମିଟ୍ କରିପାରିବ।